ଆତ୍ମହତ୍ୟା କ'ଣ ଜୀବନର ଶେଷ ରାସ୍ତା? ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି ପିଣ୍ଟୁ ଏକ୍ସପ୍ରେସକୁ। ଦର୍ଶକ ବନ୍ଧୁ, ଆଗ ଭିଡ଼ିଓରେ ଶୁଣିଥିବେ, ରାଜୁ ଆତ୍ମହତ୍ୟା କରିବାକୁ ସ୍ଥିର କରି ନେଇଥିଲା। କିନ୍ତୁ ସତରେ କ'ଣ ରାଜୁ ଆତ୍ମହତ୍ୟା କରିଦେଲା? ସତରେ କ'ଣ ତା ବାପା, ମା, ତା ଭଉଣୀ ଏବଂ ତା ପ୍ରେମିକା କଥା ଟିକେ ବି ଭାବିଲାନି? ହଁ ଆଜ୍ଞା, ରାଜୁ ସେଦିନ ରାତିରେ ତା ଭଉଣୀ ଶୋଇଗଲା ପରେ ଆତ୍ମହତ୍ୟା କରିବାକୁ ଉଦ୍ୟମ କଲା। ଆଉ ଠିକ୍ ସେତିକି ବେଳେ ତା ଭଉଣୀର ନିନ୍ଦ ଭାଙ୍ଗି ଯାଇଥିଲା। ଭଉଣୀ ଉଠି ଦେଖେ ତ ତା ଭାଇ ଆତ୍ମହତ୍ୟା କରିବାକୁ ଯାଉଛି। ଏହା ଦେଖି ତା ଭଉଣୀ ତା ଭାଇକୁ ଶକ୍ତ ଚାପୁଡ଼ାଟେ ମାରିଲା ଆଉ କହିଲା, "ଭାଇ, ତୁ ମୋ ଠାରୁ ବୟସରେ ବଡ଼, ମୋତେ ତୁ କ୍ଷମା କରିଦେବୁ। ହେଲେ ତୁ ଏ କ'ଣ କରିବାକୁ ଯାଉଥିଲୁ? ତୋର ଯଦି ଏବେ କିଛି ହୋଇଯାଇଥାନ୍ତା, ତାହେଲେ ମୁଁ କାହା ହାତରେ ରାକ୍ଷୀ ବାନ୍ଧିଥାନ୍ତି? ଥରୁଟେ ଭଉଣୀ କଥା ଭାବିଲୁନି? ହେଲେ କହ ଭାଇ, ତୁ ଏମିତି କ'ଣ ପାଇଁ କରୁଥିଲୁ?" ତାପରେ ରାଜୁ ତା ଭଉଣୀକୁ ସବୁ କଥା କହିଲା। ଆଉ ଏସବୁ କଥା ଶୁଣି ତା ଭଉଣୀ ଯାହା କହିଲା, ଆପଣ ସେ କଥା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବା ପରି ଲାଗିବ। ହଁ ଆଜ୍ଞା, କଥାରେ ଅଛି, ଗୁରୁମାନେ ଶିଷ୍ୟଙ୍କୁ ଶିକ୍ଷା ଦେଇଥାନ୍ତି ସତ, କିନ୍ତୁ ବେଳେବେଳେ ଗୁରୁମାନେ ଶିଷ୍ୟଙ୍କଠୁ ଅନେକ ଶିଖିଥାନ୍ତି। ଠିକ୍ ଯେମିତି ରାଜୁ ଠାରୁ ତା ଭଉଣୀ ବୟସରେ ଯଥେଷ୍ଟ ସାନ, କିନ୍ତୁ ତା ଭଉଣୀ ଯେଉଁ କଥା ପଦେ କହିଲା, ସେ କଥାରେ ରାଜୁ ଆତ୍ମହତ୍ୟା କରିବା ତ ଦୂରର କଥା, ଜୀବନରେ କେବେ ବି ଏମିତି ଭୁଲ ଆଉ କରିବନି ବୋଲି କଥା ଦେଲା। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ତା ଭଉଣୀ ଏମିତି କ'ଣ କହିଲା, ଯେଉଁଥିପାଇଁ ରାଜୁ ଆତ୍ମହତ୍ୟା କରିବନି ବୋଲି କହିଲା? କ'ଣ ସେ କଥା? ଏମିତି ନୁହେଁ ତ ରୁବିକୁ ଭୁଲିଯିବାକୁ କହିଲା, ନା ଘର ଛାଡ଼ି ରୁବି ପାଖକୁ ଚାଲିଯିବାକୁ କହିଲା? କ'ଣ ଏମିତି କହିଲା, ଯାହା ପାଇଁ ରାଜୁ ମୁହଁରେ ଟିକେ ହସ ଦେଖିବାକୁ ମିଳିଲା? ତେବେ ଶୁଣନ୍ତୁ ତା ଭଉଣୀ କ'ଣ କହିଲା। ତା ଭାଇକୁ କହିଲା, "ଭାଇ, ଏ ଦୁନିଆରେ ସମସ୍ତେ ବେଳେବେଳେ ଏମିତି ଅନେକ ସମସ୍ୟା ଘେରରେ ଫସି ହୋଇଯାଆନ୍ତି। କିନ୍ତୁ ଏସବୁ ସମସ୍ୟାର ସମାଧାନ ମଧ୍ୟ ଅଛି। ସେଇଥିପାଇଁ ଉଚିତ ସମୟକୁ ଅପେକ୍ଷା କରିବାକୁ ପଡ଼େ। କାରଣ ସମସ୍ୟା ଘେରରେ ମଣିଷ ଏମିତି ଛନ୍ଦି ହୋଇଯାଏ କି ସେ ସଙ୍ଗେ ସଙ୍ଗେ ନେଉଥିବା ପଦକ୍ଷେପ ତାକୁ ଆହୁରି ଅସୁବିଧାରେ ପକାଇ ଦେଇଥାଏ। ସେଇଥିପାଇଁ ସେ ଆଉ କିଛି ଭାବିବା ପୂର୍ବରୁ ଆତ୍ମହତ୍ୟା ଶେଷ ରାସ୍ତା ବୋଲି ଆପଣେଇ ନେଇଥାଏ। କିନ୍ତୁ ମଣିଷ ଯଦି ଠିକ୍ ଭୁଲର ହିସାବ କରି ଉଚିତ ସମୟକୁ ଅପେକ୍ଷା କରେ, ତାହେଲେ ସେ ଦୁନିଆର ସବୁ ସମସ୍ୟାର ସମାଧାନ ପାଇଯିବ।" ଠିକ୍ ସେମିତି ଭଉଣୀ କଥାରେ ରାଜୁ ଉଚିତ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା ଆଉ ତା ବାପା ମାଆଙ୍କୁ ରୁବି ବିଷୟରେ ସବୁ କିଛି କହିଲା। ତାପରେ ତା ବାପା ମା ରୁବିର ଘରକୁ ଯାଇ ରାଜୁର ବାହାଘର କଥା ଫାଇନାଲ କଲେ। ଆଉ ରାଜୁ ଏବଂ ରୁବି ବାହାଘର ପରେ ବେଶ ଖୁସିରେ ରହିଲେ। ଦେଖିଲେ ତ ଆଜ୍ଞା, ସମୟ କେବେ ବି କାହାକୁ ଅପେକ୍ଷା କରେ ନାହିଁ, ବରଂ ଆମକୁ ଠିକ୍ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ତେବେ ଯାଇ ସବୁ ସମସ୍ୟାର ସମାଧାନ ମିଳିଯିବ। ଠିକ୍ ସେମିତି ରାଜୁ ସେଦିନ ଯଦି ଆତ୍ମହତ୍ୟା କରିଦିଅନ୍ତା, ତାହେଲେ କ'ଣ ସେ ରୁବିକୁ ପାଇଥାନ୍ତା ନା ତା ଘର ଲୋକଙ୍କୁ? ସେଇଥିପାଇଁ ତ ମୁଁ କହୁଛି, ଆତ୍ମହତ୍ୟା ସବୁ ସମସ୍ୟାର ଶେଷ ରାସ୍ତା ନୁହେଁ। ଶୁଣିଲେ ତ ଦର୍ଶକ ବନ୍ଧୁ, ଆତ୍ମହତ୍ୟାର ପୁରା କାହାଣୀଟି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିରେ କ'ଣ ଶିଖିବାକୁ ପାଇଲେ, ତାହା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।